ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ବିହଳରେ ଥିବା ଗତେଶ୍ଵର ମହାଦେବ ମନ୍ଦିରକୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ମନ୍ଦିର ଦର୍ଶନ କରିବା ଆଉ ସମ୍ପୂର୍ଣ୍ଣ ଭିଡିଓ କରିବା। ଶ୍ରୀ ଶ୍ରୀ ଗତେଶ୍ଵର ମହାଦେବ ମନ୍ଦିର ହେଉଛି ଭଗବାନ ଶିବଙ୍କୁ ସମର୍ପିତ ଏକ ମନ୍ଦିର, ଯାହା ଜଗତସିଂହପୁର ଜିଲ୍ଲାର ମଣ୍ଡାସାହି ନିକଟବର୍ତ୍ତୀ ବିହଳ ଗ୍ରାମରେ ଅବସ୍ଥିତ। ଆପଣ ମନ୍ଦିରକୁ ପ୍ରବେଶ କରିବା ମାତ୍ରେ ବାମ ପାର୍ଶ୍ୱରେ ଆପଣ ମା ଜାଗୁଳେଇକୁ ଦର୍ଶନ କରିବେ। ମା ଜାଗୁଳେଇଙ୍କ ମନ୍ଦିର ପାର୍ଶ୍ୱରେ ରାସକେଳି ମଣ୍ଡପ ରହିଅଛି। ନମସ୍କାର। ମୁଁ କହିଲି ଆଉ ଏଇ ଯୋଉ ଆମେ ଗତେଶ୍ଵର ମହାଦେବ ମନ୍ଦିର ବିହଳରେ ଅଛି ନା, ତ ଏଇ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା, କୋଉ ଖ୍ରୀଷ୍ଟାବ୍ଦରେ? 1653 ମାନେ ସେ କୋଉ ରାଜାଙ୍କ ସମୟରେ ସେ ହେଇଥିଲା? ପଟିଆ ରାଜା ପଟିଆ ରାଜାଙ୍କ ସମୟରେ। ତ ଏହାର ମନ୍ଦିର ପ୍ରତିଷ୍ଠା ହବାର ନିହାତି ଭାବରେ କିଛି ନା କିଛି କାରଣ, ମାନେ ଗୋଟେ କୌଣସି ପ୍ରକାର ଇଏ ଥିବ ନା, ତ କେମିତି ହେଲା? ଏଠି ଏକ ଜଙ୍ଗଲ ଥିଲା। ଆଜ୍ଞା। ଆଉ ଜଣେ ବେହେରା ଗତନାଥ ବେହେରା ବୋଲି ଗତନାଥ ବେହେରା ଜଣେ ବ୍ୟକ୍ତି ସେ ଆଣି ଗାଈ ଚଳାଏ। ଏଠି ଆସି ଗାଈ ଚରାନ୍ତି। ଆଜ୍ଞା ଆଉ ତା ଗୋଟେ ବେଲ ଗଛ ଥିଲା, ଆଜ୍ଞା କୁଙ୍କାଟିଏ ଥିଲା। ଆଜ୍ଞା ଆଜ୍ଞା। ସିଏ ସେଠାରେ ଯାଇକି ଗାଈ ପହଞ୍ଚିଲା ବେଳକୁ ତା କ୍ଷୀରରୁ ମନକୁ ମନ କ୍ଷୀର ବୁଡ଼ିବ ପଡେ ଚାଲିଏ। ଆଚ୍ଛା, କ୍ଷୀର ମାନେ ନଥାଏ, ଗାଈ ଚରେଇ ଯାଏ କିନ୍ତୁ ଫେରିଲା ବେଳକୁ କ୍ଷୀର ନଥାଏ। ଗାଈ ରାତିରେ ଦୁଇଁଲା ବେଳକୁ କ୍ଷୀର ନଥିବ। ଆଜ୍ଞା ଆଜ୍ଞା ସିଏ ଏମିତି ବହୁତ ଥର ସନ୍ଦେହ କଲା ନା, ମୁଁ ତ ବାଛୁରୀ ରଖୁଛି, ତାହେଲେ କ୍ଷୀର ଯାଉଛି କୁଆଡେ। ଆଜ୍ଞା ଆଜ୍ଞା ସିଏ ହଠାତ୍ ଦିନେ ଦେଖିଲା ଆଜ୍ଞା ଯେ ଏମିତିଆ ମନକୁ ମନ ଆଜ୍ଞା କ୍ଷୀର ବୁଡ଼ିଛ, କ୍ଷୀରରୁ ସବୁ ବୋହି ଯାଉଛି। ବୋହି ଯାଉଛି। ତାପରେ ସେ ଦେଖିଲା ପରେ ସେ ତାକୁ ନିର୍ଦ୍ଦେଶ ହେଲା ଆଜ୍ଞା ଯେ ମୁଁ ଏଇଠି ରହିଛି, ଆଜ୍ଞା ଆଉ ତୁ ମତେ ଏଠି ରଖୁଛୁ, ରାମ ବୋଲି ପ୍ରତିଷ୍ଠା କର। ଆଜ୍ଞା। ତାପରେ ସେ ପଟିଆ ରାଜା ଗୋଟେ ଯିବା ଆସିବା କରୁଥିଲେ। ପଟିଆ ରାଜା ସେଠୁ ପଟିଆ ରାଜାଙ୍କୁ ସେ କହିଲା, ସେ ଗଦନାଥ ବେହେରା ଯିଏ। ଆଜ୍ଞା। କଲା ପରେ ସିଏ ଆସି ଦେଖିଲେ। ଦେଖିଲା ପ୍ରଭୁ ବି ତାଙ୍କୁ ସ୍ୱପ୍ନାଦେଶ ହେଲା। ପଟିଆ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଏଇଠି ଅଛି, ତୁ ମତେ ଏଠି ନିର୍ମାଣ କର। ତାପରେ ସିଏ ତାର ଆସ୍ତେ ଆସ୍ତେ ନଈ ଫଇ ଏରା ସବୁ ଥିଲା। ଏରା ସବୁ ନଈ ଥିବ, ଜଙ୍ଗଲ ବି ଥିବ ନା। ତ ପପୁର ମୋର ସମ୍ପୂର୍ଣ୍ଣ ମନ୍ଦିର ଦର୍ଶନ କଲୁ, ବିହଳରେ ଥିବା ଗତେଶ୍ଵର ମହାଦେବ ମନ୍ଦିର। ତ ବହୁତ ଶାନ୍ତି ଲାଗିଲା। ତ ଆପଣ ବି ଆସନ୍ତୁ, ଦର୍ଶନ କରନ୍ତୁ, ଆପଣଙ୍କ ମନ ଆତ୍ମା ସମ୍ପୂର୍ଣ୍ଣ ଭଗବାନଙ୍କ କତିରେ କେନ୍ଦ୍ରିତ ହେଇଯିବ। ଆପଣ ମାନଙ୍କର ଯଦି ଗାଁରେ କୌଣସି ମନ୍ଦିର, ଭଲ ମନ୍ଦିର ଅଛି କି କଣ ଅଛି, ଆପଣ କମେଣ୍ଟ କରି କହନ୍ତୁ। ଆମେ ବି ଚେଷ୍ଟା କରିବୁ ସେ ମନ୍ଦିରର ଭିଡ଼ିଓ କରିବାକୁ। ଆମେ ଯାଇ ପହଞ୍ଚିବୁ, ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓ କରିବୁ।